ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ କୃଷ୍ଣ। ମୁଁ ପୁନି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୋଲିଓଗଲ ପୂର୍ଣ୍ଣିମାସୀରେ ସ୍ୱାଗତ କରୁଛି। ଆଉ ଆପଣମାନେ ଯିଏ ନୂଆ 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 କ'ଣ, ମୁଁ ପ୍ରାୟତଃ ଏ ଇଏର ଭିଡ଼ିଓ କରିନି। ମୁଁ କେଉଁ ମାନେ ଆମ ପରିବାରରେ କିଏ କିଏ ଅଛନ୍ତି, କେତେ ଭାଇ ଭଉଣୀ ଆମେ, ଆମ ଘରରେ କ'ଣ, ଇଏର କେଉଁଠି, ତ ସେଇଟା ତ ମୁଁ କେବେ ସେଇ ଇଏର ଭିଡ଼ିଓ ବନେଇନି। ତ ସେଥିପାଇଁ ମୁଁ କହିଲି କି ତ ସମସ୍ତେ ଜାଣିବା ପାଇଁ ଚାହୁଁଥିବେ ଯେ ମୁଁ କେଉଁଠି, ମୋର କେଉଁଠି ତ କ'ଣ ଏମିତି ଇଏର ଦେଖିକି ଜାଣି ଦେଉଥିବେ, କିନ୍ତୁ ମୁଁ ଯେଉଁ ଘରେ କିଏ କିଏ ଅଛନ୍ତି ଆଉ ଭିଡ଼ିଓରେ ଏତେ ସମସ୍ତେ କ'ଣ ପାଇଁ ଆସନ୍ତିନି। ତ ଆମର ହେଲା ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକରେ। ତ ସେଇଟା ଆଉ ମୋ ନାଁ ତ ଯେମିତି ଜାଣିଛନ୍ତି, ପୂର୍ଣ୍ଣିମାସୀ ମିଶ୍ର। ମୋ ବାପାଙ୍କ ନାଁ ଉମେଶ ଚନ୍ଦ୍ର ମିଶ୍ର, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମିଶ୍ର। ତ ତାହେଲେ ମା ଅଛି, ମା ନାଁ ରୁକ୍ମଣୀ ମିଶ୍ର। ତ ତା ମା ଅଛି, ବାପା ଅଛନ୍ତି। ଆଠମଲ୍ଲିକରେ ଆମେ ବାପା, ମା, ମୁଁ ରହୁଛୁ। ଆଉ ବାହାରେ ଭାଇ ବ୍ରହ୍ମପୁରରେ ଚାକିରି କରେ। ତେଣୁ ବ୍ରହ୍ମପୁରରେ ସେ ଓମଫେଡ଼ରେ ଚାକିରି କରେ, ସେଥିପାଇଁ ସେ ବ୍ରହ୍ମପୁରରେ ରହେ। ଭାଉଜ ଅନୁଗୁଳରେ ତାଙ୍କର ସର୍ଭିସ୍, ତେଣୁ ସେ ଅନୁଗୁଳରେ ରହନ୍ତି। ସେ ଆଉ ଆମେ ହେଉଛୁ ପାଞ୍ଚ ଭଉଣୀ ଆଉ ଗୋଟେ ଭାଇ, ଭାଇ ଗୋଟେ। ପାଞ୍ଚ ଭଉଣୀର ମୁଁ ସବୁଠୁ ସାନ। ଭାଇ ଭଉଣୀ ସମସ୍ତଙ୍କଠୁ ମୁଁ ପୁରା ସାନ। ତ ସେଥିପାଇଁ ଟିକେ ଯେମିତି ଚୁଲବୁଲିଆ ହେଇଯାଏ ଆଉ କ'ଣ, ଟିକେ ସମସ୍ତେ ଟିକେ ସ୍ନେହ କରନ୍ତି, ସେଥିପାଇଁ ଟିକେ ଚୁଲବୁଲିଆ ହେଇଯାଏ। ଆଉ ତାପରେ ପୁଣି ମୁଁ ଟିକେ ହେଁ ଟିକେ ଏମିତି ଟିକେ ଡବଲ୍ ଟିକେ ଚୁଲବୁଲି ହେଇଯାଏ। ତ ଭଉଣୀମାନେ ପାଞ୍ଚଟା ଭଉଣୀ, ଯେଉଁ ଗୋଟେ ଭଉଣୀ କଲିକତାରେ ରୁହେ, ମୋ ଉପର ଭଉଣୀ ଯିଏ ପୁରା ବଡ଼ ଭଉଣୀ ଅନୁଗୁଳରେ ରୁହେ। ଅନୁଗୁଳରେ ସେ ଦୁଇ ଭଉଣୀ ଯାକର, କିନ୍ତୁ ସର୍ଭିସ୍ ଟାଉନ୍ ହେଲା ସେ ସରଣାନୀର କଲିକତାରେ, ତ ସେ କଲିକତାରେ ରୁହେ। ଆଉ ଗୋଟେ ଭଉଣୀ ଢେଙ୍କାନାଳରେ ରହେ। ଆଉ ତ ତିନିଟା ଭଉଣୀ ଅଛନ୍ତି। ମୁଁ ଏବେ ଆଉ ଗୋଟେ ଭଉଣୀ ଏଇ ଆଠମଲ୍ଲିକରେ ସେ ବାହାଘର ହେଇଥିଲା, କିନ୍ତୁ ତାର ଏକ୍ସପାୟାର୍ଡ଼ ହେଇଯାଇଛି। ତ ଏତିକି ହେଲେ ଆମ ଘରର ପରିବାର। ଆଉ ପରିବାର କହିଲେ ସେତିକି, ମାନେ ପାଞ୍ଚ ଭଉଣୀ, ଯେମିତି ପାଞ୍ଚ ଭଉଣୀ ଗୋଟେ ଭାଇ। ଆଉ ସମସ୍ତେ ଯିଏ ଯେମିତି ଛୁଟି ହେଲେ ଭାଇ ଭାଉଜ ସବୁ ସବୁ ଏମିତି ଆସନ୍ତି। ଯାହାର ଯେତେବେଳେ ଟାଇମ୍ ହୁଏ ଭଉଣୀମାନେ ବି ଆସନ୍ତି। ଧୀରେ ଧୀରେ କ'ଣ ଏତେ ଆଉ ଆସିପାରୁଛନ୍ତି? ସମସ୍ତଙ୍କ ଛୁଆ ସବୁ ବଡ଼ ବଡ଼ ହେଇଗଲେଣି। ତ ପାଠ ପଢ଼ା, କାହାର ପାଠ ପଢ଼ାରେ, କାହାର କିଏ ଚାକିରିରେ, କାହାର ସେ ବଡ଼ ଭଉଣୀର ବୋହୂ ଆସିଲେଣି, ଏମିତି ଘରର ସମସ୍ତେ ସମସ୍ତେ ନିଜ ନିଜ ଘରରେ ଏମିତି ବିଜି ରହୁଛନ୍ତି। ତ କେହି ଏତେ ବି ଆସିପାରନ୍ତିନି। ତ ସେଥିପାଇଁ ଘରେ ଆମେ ତିନି ଜଣ, ମା, ବାପା, ମୁଁ। ଆଉ ବାପା ମା ଏତେ, ମାଆର ବ୍ରେନ୍ ଷ୍ଟ୍ରୋକ୍, ସେ ପ୍ରାୟ ଟାଇମ୍ ଶୋଇ ରହେ। ଯେତେବେଳେ ଶୋଇ ରହେ, ମୁଁ ପ୍ରାୟ ଭିଡ଼ିଓ କଲାବେଳକୁ ସେ ଶୋଇଥାଏ, ସେଥିପାଇଁ ସେ ଏତେ ଭିଡ଼ିଓରେ ଆସିନି। ବାପା ମୁଁ ଯେତେବେଳେ ଭିଡ଼ିଓ କରେ କେତେବେଳେ ଏଇଟା ଏଇଟା ଟିକେ କେମିତି କୁଣ୍ଡେଇ କୁଣ୍ଡେଇ ଲାଗିଲା, ତ ସେଥିପାଇଁ ଓଠଟା କେମିତି ଟିକେ କୁଣ୍ଡେଇ କୁଣ୍ଡେଇ ଲାଗିଲା ଲାଗିଲା, ସେଥିପାଇଁ। ତ ତେଣୁ ଆମେ ଘରେ ଏକା ରହୁ ସଦାବେଳେ। ମୋ ଭିଡ଼ିଓରେ ମୁଁ ଏକା ଦେଖିବେ। ଆଉ କେତେବେଳେ ସେମିତି ଝିଆରୀ ହରକା ଆସିଲେ, ଝିଆରୀ ହରକା ଆମେ ସବୁ ଯେମିତି କରୁ ଆଉ ଭିଡ଼ିଓ ବନାଉ, କୁଆଡ଼େ ବୁଲି ଯାଉ, ଯୁଆଡ଼େ ଏମିତି ପାଖରେ ଯେମିତି ଦେଖନ୍ତି, ବେଳେବେଳେ ସେମିତି ଆସନ୍ତି। ଆଉ ନହେଲେ ସଦାବେଳେ ତ ମୁଁ ଏକୁଟିଆ, ଆଉ ଏମିତି ଚାଲିଛି। ଆଉ ମୁଁ କ'ଣ କରେ? ମୁଁ ଟ୍ୟୁସନ୍ କରେ ଆଉ ଭ୍ଲଗିଂ ତ କରେ। ଭ୍ଲଗିଂରେ ତ ସେମିତି ହେଇନି କିଛି ମୋର, ମାନେ କିଛି ସେଠୁ ଇନକମ୍ ସୋର୍ସ କିଛି ସେମିତି ଯେମିତି ହୁଏ ମୋର ଗ୍ରୋ କରିନି। ଆଉ ମୁଁ ଟ୍ୟୁସନ୍ କରେ, ଏ ଯେଉଁ ଇଂଲିଶ ଆଗ ବହୁତ ପିଲା କରୁଥିଲି। ଦେହ ଖରାପ ହେଲା ପରେ ପ୍ରାୟତଃ ଆଉ ବେଶୀ ପିଲା କରୁନି, ଗୋଟିଏ ପିଲା କରୁଛି। ଆଉ ସେ ଇଂଲିଶ ମିଡ଼ିୟମ୍ ସ୍କୁଲର, ସେ ଟିକେ ବାଧ୍ୟ କଲେ ଯେ ଗୋଟେ ପିଲା ହିଁ କରୁଛି, ବେଶୀ ବି ଟ୍ୟୁସନ୍ କରୁନି, ଜଷ୍ଟ ଗୋଟେ ବେଳ ଗୋଟେ ପିଲା ହିଁ କରୁଛି। ଆଉ ତ ସେଇଟାରେ ମୋର ହେଇଯାଏ, ମୋର ଟିକେ ଟାଇମ୍ ପାସ୍ ହେଇଯାଏ। କିଛି କିଛି ବି ମୋର ଖର୍ଚ୍ଚ ଯେମିତି ଟିକେ ମୋତେ ଲାଗେନି ଯେମିତି ମୁଁ ଖାଲି ପୁରା ବେକାର ବୋଲି, ଆଉ ସେଥିପାଇଁ ଟିକେ କରିଦିଏ। ଆଉ ତ ଏଇଟା ହେଲା ମୋର, ହଁ, ମାନେ ପରିବାରର। ଆଉ ମୁଁ କ'ଣ କରେ, ମୁଁ କେତେ ପଢ଼ିଛି ଜାଣିବା ପାଇଁ ଇଏ ତ ମୁଁ ଗ୍ରାଜୁଏସନ୍ ପରେ କମ୍ପ୍ୟୁଟରରେ PGDCA ବି କରିଛି। ଢେଙ୍କାନାଳରେ ସେ ଭଉଣୀ ଘରେ ରହିକି କମ୍ପ୍ୟୁଟର PGDCA କରିଛି। କୌଣସି ସର୍ଭିସ୍ ତ ମିଳିଲାନି। ଏମିତି କେଉଁ ଆଜିକାଲି ସର୍ଭିସ୍ ତ ମିଳିନି। ତ ମୁଁ ଖାଲି ସେଥିପାଇଁ ଏମିତି ଘରେ। ଆଉ ଆଜିକାଲି ତ ସର୍ଭିସ୍ ଗଲେ ବି କିଛି ମାନେ କରିପାରିବିନି। କ'ଣ ପାଇଁ ନା ଘରର କଣ୍ଡିସନ୍ ଏମିତି ଯେ ମୁଁ ବାହାରକୁ ଗଲେ ବାପା ମା ଏମିତି ଖାଇବା ପିଇବା ସବୁ ସବୁ ପ୍ରକାରର ହଇରାଣ ହେବେ। ସେଥିପାଇଁ ମୁଁ ହିଁ ଘରେ ରହୁଛି ସଦାବେଳେ। ଘରେ ଘରେ ରହିବାଟା ମୋର ଜରୁରୀ ହେଇଗଲାଣି। ତ ସେଟା ଏଇଟା ହେଉଛି ମୋ ଘରର ମୁଁ କ'ଣ କରେ କରେ, ମୋ ପରିବାରରେ କିଏ କିଏ ଅଛନ୍ତି, ମୁଁ ଆପଣମାନଙ୍କୁ କହିଦେଲି। ତ ମୋ ପରିବାରରେ ହେତିକି। ବେଶୀ ଆମେ ତ ବେଶୀ ବଡ଼ ଫ୍ୟାମିଲି ନୁହେଁ। ବଡ଼ ବାପାର ଫ୍ୟାମିଲି ଅଛନ୍ତି। ବେଶୀ ବଡ଼ ମାନେ ବାପା, ବଡ଼ବାପା, ଦୁଇ ଭାଇ, ସେତିକି ଆମର ଯେଉଁ ଇଏ। ତ ସେମାନେ ବଡ଼ବାପା ଘର ଅଛନ୍ତି ଛତିଆରେ, ଛତିଆ ବଟ ଯେଉଁ ସେ ଝାଡ଼େଶ୍ୱର କଡ଼େଇ କଡ଼େଇ ଗାଁ ସିଆଡ଼େ। ଆଉ ଏଠି ଆମେ ଏକୁଟିଆ। ତ ଘରେ ଆମେ ସେଥିପାଇଁ ଆମେ ବାପା ମା ମୁଁ ହିଁ ଏଠି ରହୁ। ଆଉ ଯେତେବେଳେ ଛୁଟି ହେଲେ, ଯାହା ହେଲେ ଭାଇ ଆସେ, ଯାହା ଯେତିକି 2 ଦିନ 4 ଦିନ ଯାହା ରୁହେ। ଆଉ ଯେମିତି କାମ କି କାହାର ଦେହ ପା ଖରାପ ହେଲେ ଏମିତି ସେ ଆସେ, ଆସିକି ସବୁ ଯେମିତି କରେ। ତାହେଲେ ଆଜି ଏଇଟା କହିବା ପାଇଁ, ଅଲଗା କିଛି ତ ଇଏ ନାହିଁ। କେବଳ ମୁଁ ଏତିକି କହିବା ପାଇଁ ହିଁ ମାନେ ଗୋଟେ ଭିଡ଼ିଓ ବନେଇଲି। ମୁଁ କହିଲି ଏଇଟା କହିବା ଭିଡ଼ିଓ ଇଏ ହେଲେ ତ ହବ କିଛି ଟିକେ କିଛି ଜାଣିପାରିବେ। ତା ସହିତ ଇଏ କଲେ, ଭଏସ୍ ଓଭର୍ ଦେଲେ, ଭଏସ୍ ଓଭର୍ରେ ମୁଁ ଟିକେ ବେଶୀ ଭଲ କି କହିପାରେନି। ସେଇଟା ହେଉଛି ଆଉ ମାନେ ଆଗ ଭଏସ୍ ଓଭର୍ରେ କହିପାରୁଥିଲି, ଆଜିକାଲି ଆଉ ଭଏସ୍ ଓଭର୍ରେ ବେଶୀ କଥା କହିପାରୁନି ଠିକ୍ସେ। ଟିକେ ମାନେ ଅଲଗା ଅଲଗା ଇଏ ଆସୁଛି। ତ ସେଥିପାଇଁ ମୁଁ କହିଲି ନା, ଏମିତି କହିବା ଭିଡ଼ିଓ ପୁରା ବନେଇ ଦିଏ। ତ ତ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ନୂଆ କିଛି କରିବି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।